ଗତକାଲି ଆମେ ଗଣମାଧ୍ୟମ ଜରିଆରେ ଖବର ପାଇଛୁ ବୋର୍ଡ ଗଠନ ହୋଇଛି ବୋଲିକି, ଏବଂ ତାଙ୍କର ସେ ଲେଟରଟା ମଧ୍ୟ ବାହାରୁ ବାହାରୁ ହ୍ୱାଟ୍ସଅପ୍ରେ ଆସିଛି ଆମ ପାଖକୁ। କିନ୍ତୁ ସରକାର ସେ ବୋର୍ଡ କେମିତି ଗଠନ ହେଲା, ତାର କାମ କ'ଣ, ଯେଉଁ ଆମର ଯେଉଁ ଭାଇମାନେ ପଦବୀରେ ରହିଲେ ବା ଯେଉଁମାନେ ବୋର୍ଡରେ ସଦସ୍ୟ ରହିଲେ ତାଙ୍କର ମାନେ ସିଷ୍ଟମ କ'ଣ, କିଛି ଆମେ ଜାଣିପାରିଲୁନି। ଆମେ ଭାବୁଥିଲୁ ସରକାର ଆମକୁ ଡାକିବେ, ନେବେ, ବୁଝେଇବେ, ଏସବୁ ବିଷୟରେ ଆମେ ନ ଜାଣିଲେ କ'ଣ କହିବୁ ଏଠୁ ଯାଇକି। ଆଉ ତା ସହିତ ଯେଉଁ ଆମର ଇନ୍ସୁରାନ୍ସଟା ରହିଯାଇଛି, ମାନେ ଆମେ ଆସିଥିଲୁ ଆମର ଯେଉଁ 40-45 ଜଣ ଭାଇମାନଙ୍କର ଡେଥ୍ ହେଲାଣି, ତାଙ୍କୁ ଇନ୍ସୁରାନ୍ସ କେମିତି ଦେଇପାରିବୁ? ବର୍ତ୍ତମାନ ଏଇଟା ବୋର୍ଡ ଗଠନ ହେଲା, କାଗଜ ଖଣ୍ଡିଏ ଦେଇଦେଲେ, ଆକୁ ନେଇକି ତ ଯାଇ ହେବନି ନା। ଆମେ ସେ ଇନ୍ସୁରାନ୍ସ ବାବଦକୁ ସଠିକ ସବୁ ଜିନିଷ ଜାଣିବୁ ଆଉ ଏଠୁ ଯିବୁ, ସେଥିପାଇଁ ଅପେକ୍ଷା କରିକି ଅଛୁ। ବୋର୍ଡ ଗଠନ କଲେ ସରକାର, ସେଥିପାଇଁ ସରକାରକୁ ମଧ୍ୟ ଧନ୍ୟବାଦ। କିନ୍ତୁ ଗୋଟେ ସିଷ୍ଟମରେ କାମ ହେଲାନି। ଆମେ ଯେଉଁ ଆସିକି ଏଠି ବସିଛୁ, ଆମେ ଯେତେବେଳେ 22 ଆସିଥିଲୁ ଆମକୁ ସେ କହିଥିଲେ ଯେ 30 ଭିତରେ ବୋର୍ଡ ଗଠନ ହୋଇଯିବ। ତ ଠିକ୍ ଅଛି, ଆମେ କ'ଣ ପାଇଁ ଯାଞ୍ଚ କରିବୁ? ଆମେ ସମ୍ବଲପୁରରୁ ଯେତେବେଳେ ଏତେ ଦୂରରୁ ଯିବା ଆସିବା ଆମକୁ କମ୍ୟୁନିକେସନ ଅସୁବିଧା ହେଉଛି। ତ ଆମେ ଲୋୟର ପେମ୍ଜିରେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ, କୌଣସି ଝାମେଲା ଯାଇଥିଲେ ଆମର ଯେଉଁ ଏକତା ମହାମଞ୍ଚ ହୋଇଛି, ସମସ୍ତେ ମିଶିକି ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ଆଉ ବସିଛୁ ମଧ୍ୟ ଶାନ୍ତିପୂର୍ଣ୍ଣ, କୌଣସି ଡିସିପ୍ଲିନ୍ ନାହିଁ। ତ ବର୍ତ୍ତମାନ ଖବର ଏଇଟା ଯେ କାଲି ଗଣମାଧ୍ୟମରେ ବୋର୍ଡଟି ଗଠନ ହେଲା, ସେଟା ନୋଟିଫିକେସନ ବି ଆସିଲା। କିନ୍ତୁ ସରକାରଙ୍କର କର୍ତ୍ତବ୍ୟ ଥିଲା ଆମ ଯେଉଁ ବୋର୍ଡର ଆମ ନାଁ ବି ଦିଆହେଲା, ଆମକୁ ଡାକିକିରି ଗୋଟେ ଆଲୋଚନା କରି ବସେଇକି ଯେଉଁ ସିଷ୍ଟମ ବିଷୟରେ ଆମକୁ ବୁଝେଇବା କଥା। ମେନ୍ ହେଲା ଆମେ କନଫ୍ୟୁଜ୍ ହେଲା, ଆମର ଯେଉଁ 40-45 ଜଣ ଭାଇ ଡେଥ୍ କରିଛି ସେମାନଙ୍କୁ ପଇସାଟା ମିଳିବ କୋଉଠୁ? ପ୍ରଥମ ମୁଖ୍ୟ ଘଟଣା ହେଲା ସେମାନଙ୍କୁ ପଇସାଟା ଆମେ ଆପ୍ଲାଏ କରିବୁ କୋଉଠେ? ତ ସେ ବାବଦରେ ସେମାନେ ଆଲୋଚନା କରିବା କଥା ଆମ ସହ ବସିକି, ସେମାନେ କାହା ସହିତ ଆଲୋଚନା କରି କେମିତି କରେ ସେଟା ଆମକୁ କିଛି ବିଷୟ ଅବଗତ ନାହିଁ। ତ ଆମେ ସରକାରକୁ ଗଣମାଧ୍ୟମ ଦ୍ୱାରା ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମେ ଶାନ୍ତିପୂର୍ଣ୍ଣରେ ସେ ବସିଛୁ, ଆମେ ବାରମ୍ବାର ଯାଞ୍ଚ କରିବୁନି। ଆମେ 10 ଲାଗୁ, 5 ଲାଗୁ, ବର୍ତ୍ତମାନ 30 ଆମ ଲାଷ୍ଟ ଡେଟ୍ ଅଛି ବସିବାଟା, ତା ଭିତରେ ଆମକୁ ଫାଇନାଲ କରନ୍ତୁ। ଯଦି ନ ହେଇପାରୁଛି ବି କହିଦିଅନ୍ତୁ ଯେ ଆମେ କରିପାରିବୁନି, କି 3 ଲାଗିବ, କି 4 ଲାଗିବ, କି ଯାହା ହେଲେ ଗୋଟେ ଡିଟେଲ ଆମକୁ ବସେଇକି ଗୋଟେ ଆଲୋଚନା କରି ଗୋଟେ ସିଷ୍ଟମ ଉପରେ ଦିଅନ୍ତୁ, ତାହେଲେ ଆମେ ଉଠିକି ଯିବୁ। ନହେଲେ ଫେର ଆମେ ଶାନ୍ତିପୂର୍ଣ୍ଣ ହିସାବରେ ବସିଛୁ, ଆଉ ଯିବୁ ଆଜି ଫେର 3 ଯାକ ଆଉ କିଛି ଦେଖାଦେବେନି, କି 4 ଯାକ ଫେର ଯିବେ, ଆଉ ବୋର୍ଡ ଗଠନ କିଛି ଆଉ ତାର କାର୍ଯ୍ୟକାରୀ ହେଇପାରିବନି। ତ ଆମେ ଯାଇ ଭାଇମାନଙ୍କୁ ଆମେ କ'ଣ ଜବାବ ଦେବୁ? ମୁଖ୍ୟ ଆମର ଯେଉଁ ଭାଇମାନେ ମରିଯାଇଛନ୍ତି ତାଙ୍କର ଯେଉଁ ପଇସା ମିଳିବାଟା ହେଲା ମୁଖ୍ୟ, ସେ ବାବଦକୁ ଆମେ ଚାହୁଁଛୁ ଆଲୋଚନା। ତ ଆଲୋଚନା ସରକାର ପ୍ରତି କୌଣସି ସରକାରଙ୍କ ତରଫରୁ ଆଲୋଚନା ପାଇଁ ଆମକୁ ଡକାଯାଇନି।